ଜାଣିଛନ୍ତି ମୋ ବନ୍ଧୁମାନେ, ଗାନ୍ଧିଜୀଙ୍କର ଯେଉଁ ତିନି ମାଙ୍କଡ଼ ଥିଲା ସେମାନେ ଆଜି ବି ବଞ୍ଚିଛନ୍ତି। ଯିଏ ଆଖି ବନ୍ଦ କରିଥିଲା ସେ ଆଜି ଆମ ଦେଶର ଆଇନ ହୋଇଗଲା, ସତ୍ୟକୁ କେବେ ଦେଖିପାରି ନାହିଁ। ଯିଏ କାନ ବନ୍ଦ କରିଥିଲା ସେ ଆଜି ଆମ ଦେଶର ସରକାର ହୋଇଗଲା, ଲୋକଙ୍କ ସମସ୍ୟା କେବେ ଶୁଣିପାରେ ନାହିଁ। ଆଉ ଯିଏ ପାଟି ବନ୍ଦ କରିଥିଲା ସେ ଆଜି ଆମ ଦେଶର ମିଡ଼ିଆ ହୋଇଗଲା, ସତ କଥା କହିବାକୁ ଚୁପ୍ ହୋଇଯାଇଛି। ତେବେ ବନ୍ଧୁମାନେ, ମୋ କଥାଟି କେତେ ଦୂର ଠିକ୍ ଲାଗିଲା ଆଉ ଆପଣଙ୍କୁ ମୋ କଥାଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଅଧିକରୁ ଅଧିକ ସେୟାର କରନ୍ତୁ। ଜାଣିଛନ୍ତି ମୋ ବନ୍ଧୁମାନେ, ଗାନ୍ଧିଜୀଙ୍କର ଯେଉଁ ତିନି ମାଙ୍କଡ଼ ଥିଲା ସେମାନେ ଆଜି ବି ବଞ୍ଚିଛନ୍ତି। ଯିଏ ଆଖି ବନ୍ଦ କରିଥିଲା ସେ ଆଜି ଆମ ଦେଶର ଆଇନ ହୋଇଗଲା, ସତ୍ୟକୁ କେବେ ଦେଖିପାରି ନାହିଁ। ଯିଏ କାନ ବନ୍ଦ କରିଥିଲା ସେ ଆଜି ଆମ ଦେଶର ସରକାର ହୋଇଗଲା, ଲୋକଙ୍କ ସମସ୍ୟା କେବେ ଶୁଣିପାରେ ନାହିଁ। ଆଉ ଯିଏ ପାଟି ବନ୍ଦ କରିଥିଲା ସେ ଆଜି ଆମ ଦେଶର ମିଡ଼ିଆ ହୋଇଗଲା, ସତ କଥା କହିବାକୁ ଚୁପ୍ ହୋଇଯାଇଛି। ତେବେ ବନ୍ଧୁମାନେ, ମୋ କଥାଟି କେତେ ଦୂର ଠିକ୍ ଲାଗିଲା ଆଉ ଆପଣଙ୍କୁ ମୋ କଥାଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଅଧିକରୁ ଅଧିକ ସେୟାର କରନ୍ତୁ।